ଇଏ ବଡ଼ ଗୋଟେ ମାନେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ସାମ୍ବାଦିକମାନେ ସମାଜର ଅନେକ ଭଲ କଥାକୁ ଦୃଷ୍ଟି ଆକର୍ଷଣ କରିଥାନ୍ତି ତାଙ୍କର ସାମ୍ବାଦିକତା ମାଧ୍ୟମରେ। ଆଜିର ଦିନରେ ନବୀନ ପଟ୍ଟନାୟକ ସରକାରର ପଞ୍ଚପାଳିରେ ସରକାରୀ ଅଫିସର ମାନେ କଣ୍ଟ୍ରାକ୍ଟର ମାନଙ୍କ ସହିତ ଏବଂ କିଛି ବାଲି ପଥର ଖଣି ମାଫିଆ ମାନଙ୍କ ସହିତ ତାଙ୍କର ଗୋଟିଏ ସବୁବେଳେ ରାଜଟକ ଥାଏ, ସେମାନେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଏବଂ ସେହି କାରଣରୁ ବାହାନଗା ବ୍ଲକରେ ସରକାରୀ ସମୟରେ ସରକାରୀ କାର୍ଯ୍ୟକ୍ରମ ଥିବା ସମୟରେ ବିଡ଼ିଓ ଜେଇ ଏବଂ ବ୍ଲକର ଅଧିକାରୀମାନେ ଯଦି ଆପଣଙ୍କର ପିକନିକ୍ ସ୍ପଟରେ ପିକନିକ୍ କରିବେ ଲୋକଙ୍କର ସେବା ଦେବା ବଦଳରେ ଅଫିସରେ କାମ କରିବା ବଦଳରେ, ଇଏ ନେଚୁରାଲି ସମ୍ପୂର୍ଣ୍ଣ ଭାବରେ ଆଜି ଗୋଟିଏ ଅନ୍ୟାୟ ଅନୀତି ବ୍ୟଭିଚାର ବଢ଼ି ଚାଲିଛି। ଏବଂ ସରକାରୀ କର୍ମଚାରୀମାନେ ସେମାନେ ଭାବୁଛନ୍ତି ଯେ ଆମେ ନିଜେ ସରକାର, ଆଉ ସେଇଥିପାଇଁ ସେମାନେ ଦୁର୍ନୀତି କରୁଛନ୍ତି ଭ୍ରଷ୍ଟାଚାର କରୁଥିବା କାରଣରୁ ଯଦି ପ୍ରେସ୍ ମିଡ଼ିଆ ବାଲା ଗଲା ମାତ୍ର ହିଁ ସେମାନେ ସେମାନଙ୍କୁ ଆକ୍ରମଣ କରୁଛନ୍ତି, ଏଇଟା ଦୁର୍ଭାଗ୍ୟଜନକ କଥା। ଭାରତୀୟ ଜନତା ପାର୍ଟି ମଧ୍ୟ କେବେ ଚୁପ୍ ରହିବ ନାହିଁ। ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ନିରପେକ୍ଷତା ଅବଲମ୍ବନ କରିକରି ଯେଉଁ ନ୍ୟୁଜ୍ ପରିବେଷଣ କରୁଛନ୍ତି ବା ନ୍ୟୁଜ୍ ତଥ୍ୟ ସଂଗ୍ରହ କରୁଛନ୍ତି ସେମାନଙ୍କୁ ନ୍ୟାୟ ଦେବା ଦରକାର। ତୁରନ୍ତ ସେହି ବ୍ଲକର କର୍ମଚାରୀ ଅଧିକାରୀ ଏବଂ ବିଡ଼ିଓଙ୍କୁ ମଧ୍ୟ ତାଙ୍କୁ ତାଙ୍କ ପଦବୀରୁ ସସ୍ପେଣ୍ଡ କରିବା ଦରକାର ଏବଂ ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବା ଦରକାର। ଏଇଟା ମୁଁ ମାନେ ବିଧାୟକ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ମଧ୍ୟ ଦାବି କରୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ବିଧାନସଭାକୁ ନେବା ପାଇଁ ମୁଁ ନିଶ୍ଚିତ ଭାବରେ କଥା ଉଠାଇବି। ଇଏ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ପ୍ରୋଟେକ୍ସନ୍ ଦେଉଛନ୍ତି ତାଙ୍କ ସରକାରୀ କର୍ମଚାରୀମାନଙ୍କୁ, ଏଇଟା ଅନ୍ୟାୟ ହେଉଛି। ଏଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରା ପର୍ଦ୍ଦାଫାସ ହେବ ଏବଂ ଦୋଷୀ ଦଣ୍ଡ ପାଇବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜୋରଦାର ଆଗାମୀ ଦିନରେ ଏକଥାକୁ ଆଗକୁ ନେବ, ରାଜ୍ୟତକ ନେବ। ଗଣମାଧ୍ୟମ ନ୍ୟାୟ ପାଉନି ତ ସାଧାରଣ କେମିତି ନ୍ୟାୟ ପାଇବ ବୋଲି ବିଶ୍ୱାସ କରିବା? ଜନସାଧାରଣ ମଧ୍ୟ ଆଜି ହନ୍ତସନ୍ତ ହେଉଛନ୍ତି ଏବଂ ଆଜି ଜନସାଧାରଣଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଲୋକଙ୍କୁ ମଧ୍ୟ ବା ଯେଉଁମାନେ ଅତି ସାଧାରଣ ଲୋକଙ୍କୁ ମଧ୍ୟ ଆଜି ନ୍ୟାୟ ଦେବା ପାଇଁ ସରକାର ଫେଲ୍ ମାରୁଛନ୍ତି, ଇଏ ଦୁର୍ନୀତିଗ୍ରସ୍ତ ସରକାର ହୋଇଥିବା କାରଣରୁ ପରି ନ୍ୟାୟ ପାରିଲା ନାହିଁ, ନ୍ୟାୟ ପାଇପାରିଲା ନାହିଁ। ଆଉ ଆଜି ସାଧାରଣ ଲୋକ କୁହନ୍ତୁ ବା ଆମ ଭଳିଆ ଉଚ୍ଚସ୍ତରର ଲୋକମାନଙ୍କୁ ମଧ୍ୟ ଆଜି ନ୍ୟାୟ ମିଳୁନାହିଁ, ଇଏ ଗୋଟିଏ ଯେତେବେଳେ ଗଣତନ୍ତ୍ରର ମାନେ ମାନେ ଦୁର୍ବଳ ହୋଇଯାଏ, ଗୋଟିଏ ସରକାର ବାରମ୍ବାର ଆସିଲେ ଦୁର୍ନୀତି ବଢ଼ିଯାଏ, ସେ ସମୟରେ ଇଏ ହୁଏ। କିନ୍ତୁ ଇଏ ସମୟ ବେଶୀ ଦିନ ରହିବ ନାହିଁ, ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବେ। ସେଥିପାଇଁ ଅନ୍ୟ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଭଲ ଲୋକ ଅଛନ୍ତି, ଯେଉଁମାନେ ଏ ସମାଜ ଭଲ ରହୁ ବୋଲି ଚାହୁଁଛନ୍ତି, ରାଜନୈତିକ ଦଳ ଅଛନ୍ତି, ଆଉ ଆମେ ମଧ୍ୟ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କ ସପକ୍ଷରେ ବା ସେମାନଙ୍କୁ ନ୍ୟାୟ ପାଇବା ପାଇଁ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।